138 ପ୍ରକାର ମହଣ ମହଣ ସୁନାରେ ସ୍ୱର୍ଣ୍ଣ ରୂପ ଧାରଣ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲିର ଦୃଶ୍ୟ ଦେଖିଛନ୍ତି, ଚଳଚଞ୍ଚଳ ହୋଇପଡ଼ିଥିଲା ସମଗ୍ର ଶ୍ରୀକ୍ଷେତ୍ର। ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଲକ୍ଷାଧିକ ଭକ୍ତ। ସମାନ ପରିସ୍ଥିତି, ବଡ଼ଦାଣ୍ଡରେ ସୋରିଷ ଟିକେ ବୁଣିବାକୁ ଜାଗାଟିଏ ନାହିଁ। କାହିଁକି, ଆଜି ମହାପ୍ରଭୁଙ୍କର କଣ ନୀତି ଅଛି, ସବିଶେଷ ଆଲୋଚନା କରିବା। ଆମ ସହିତ ଯୁବ ସେବାୟତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା ନୀତି, ଅର୍ଥାତ୍ ରଥ ଉପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ରଥଯାତ୍ରା ସମୟରେ ଯୋଉ ଦେବାଦେବୀ ମାନେ, ପାର୍ଶ୍ୱ ଦେବାଦେବୀ ମାନେ ଯାଇଥାନ୍ତି ବା ଯୋଉ ଚିରିକୁଣି ମାନେ ଯାଇଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେଇ ଦର୍ଶନ ମାନଙ୍କୁ, ସେଇ ଅସୁରପୀ ମାନଙ୍କୁ ଶାନ୍ତ କରିବା ପାଇଁ ଏଇ ଅଧରପଣା କରାଯାଏ। ଯୋଉ ମଠ ଗୁଡ଼ିକ ରହିଛି, ସେ ମଠ ମାନେ ଏହି ପଣା ପ୍ରଦାନ କରିଥାନ୍ତି ଏବଂ ରଥ ଉପରେ ଏହି କାର୍ଯ୍ୟକ୍ରମ ଆଜି ସମ୍ପାଦନ କରାଯିବ। ସବିଶେଷ ଆଲୋଚନା କରିବା। ଆମ ସହିତ ଯୁବ ସେବାୟତ ଅଛନ୍ତି। ଆଜ୍ଞା, ଆଜି ଅଧରପଣା ନୀତି, ୟାର ମହତ୍ଵ କଣ? କାହିଁକି ଅଧରପଣା ନୀତି ରଥ ଉପରେ ପ୍ରସ୍ତୁତ କରାଯାଏ? ଏବଂ ଆଉ ଗୋଟେ ବଡ କଥା, ଏଇ ପ୍ରସାଦ କଣ ମାନବ ପାଇବା କଥା ଆବଶ୍ୟକତା ରହିଛି ନା ନାହିଁ? ସବିଶେଷ ଟିକେ ତଥ୍ୟ ଦିଅନ୍ତୁ। ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ମୋ ନାଁ ହେଉଛି ବଳଭଦ୍ର ମହାନ୍ତି। ମୁଁ ଦୀର୍ଘ 5 ବର୍ଷ ଧରି ମହାପ୍ରଭୁଙ୍କ ସୁଆର ସେବା କରି ଆସୁଛି। ଲକଡାଉନରେ ମୋ ଶାଢ଼ୀ ମନ୍ଦାରେ ପ୍ରଭୁ ମୋର ସୁଯୋଗ ଦେଇଥିଲେ ସେବା କରିବା ପାଇଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛି। ଯେମିତି ଆପଣ ପଚାରିଲେ, ଅଧରପଣା ନୀତିଟା ଆମର ହୁଏ। ଦେଖନ୍ତୁ, ଏଇଟା ପ୍ରଭୁ ଯେତେବେଳେ ଆମର ବାହାରକୁ ଆସନ୍ତି, ମହାପ୍ରଭୁଙ୍କର ସେଇ ଯୋଉ ଦୁର୍ମୂଲ୍ୟ ମହାପ୍ରସାଦ, ତାକୁ ପାଇବା ପାଇଁ ସେ ତାର ଗୋଟେ ଗୋଟେ କଣିକା ପାଇବା ପାଇଁ, ଯୋଉଟାକି ଆମର ଅଶରୀରୀ ମାନେ ଥାଆନ୍ତି, ସେମାନେ ବହୁତ ଇଏ ହୋଇଥାନ୍ତି। ସେମାନଙ୍କ ଅଶରୀରୀ ମାନଙ୍କ ପାଇଁ ଅଧରପଣାର ବ୍ୟବସ୍ଥା ହେଇଥାଏ। ଯେମିତିକି ଆପଣ ଯୋଉ କୋଶ୍ଚିନ୍ କଲେ ମତେ ଯେ ଏଇଟା ଆମ ମଣିଷ ପାଇବା କଥା ନା ପାଇବା କଥା ନୁହେଁ, ଦେଖନ୍ତୁ, ଏଇ ପଣାର ମୁଖ୍ୟ ଯୋଉଟା ଅବଦାନ ନୁହେଁ, ସେଇଟା ହଉଛି ମହାସ୍ୱରଙ୍କର। ଯୋଉ ମହାସ୍ୱର ଏଇ ପଣାଟାକୁ ବର୍ତ୍ତମାନ କରିଥାନ୍ତି, ପାଳିଆ ମହାସ୍ୱର, ଯିଏ ରଥରେ ସେବା ଥିବ ତାଙ୍କର। ତ ମଠ ଦ୍ୱାରା ଏଇ ପାଇଁ ରଥର ସ୍ୱତନ୍ତ୍ର ମହାପ୍ରଭୁଙ୍କ ମଠ ତରଫରୁ ଯୋଉ ହେଇଥାଏ, ସ୍ୱତନ୍ତ୍ର ହାଣ୍ଡି, ତିନୋଟି ହାଣ୍ଡି ଯୋଗାଇ ଦିଆଯାଇଥାଏ। ତ ଏଇ ହାଣ୍ଡି ଅଧରପଣାର ପ୍ରମୁଖ, ଯୋଉଟା କି ଆପଣ ଦେଖୁଥିବେ, ଆମର ନର୍ମାଲ ଦିନରେ ଯୋଉ ପଣା ହୁଏ, ଏଇ ପଣାରେ କିଛି ଅଲଗା ଥାଏ। ତ ୟାର ଏଇ ଯୋଉ ତିଆରି ହବାର ଏହାର ହାଣ୍ଡିର ଷ୍ଟ୍ରକ୍ଚର ଅଲଗା, ସ୍ୱତନ୍ତ୍ର ବର୍ଣ୍ଣନା ଏହାର ଅଲଗା। ତା ଦେହରେ ଆମେ ମୁଖ୍ୟତଃ ୟା ଦେହରେ ସର, କ୍ଷୀର, ଯେମିତିକି ଜାଇଫଳ ପଡ଼ିଥାଏ, ଗୋଲମରିଚ, ଏସବୁ ଆମର ଯୋଉ ପ୍ରକାର ହୁଏ, ମନ୍ଦିରର ଯେତେକ ପୁରୁଣା ବିଧି ଅନୁସାରେ ଏକୁ ବର୍ଣ୍ଣନା କରାଯାଏ। ଏଇ ଯୋଉ ପଣାକୁ ଆମେ ଦେଖିଛୁ, କିଛି ଲୋକ ରଥ ତଳେ ଥାନ୍ତି ବୋତଲ ଧରିକିରି, ଯେତେବେଳେ ପଣା ଢଳା ହୁଏ ସେ ପଣାକୁ ନେଇଯାଆନ୍ତି। ଏ ପଣା ଆକ୍ଚୁଆଲି କଣ ନବା ଆବଶ୍ୟକତା? ଏଇଟା କଦାପି ଏଇଟା ଉଚିତ ନୁହଁ, ଏଇଟା ଉଚିତ ଯୋଗ୍ୟ ନୁହଁ। କିନ୍ତୁ ଦୀର୍ଘ କ୍ରମେ ଦେଖନ୍ତୁ, ଏଇଟାର ଆମର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆମେ ଏଥିପାଇଁ ବଢଉଛେ, ଯୋଉ ବିଧି ଗୁଡାକ ଆମର ସେତେବେଳେ କାଳ ଲୋକ ମାନୁଥିଲେ, ସେଇ ବିଧି ଧୀରେ ଧୀରେ କାଳକ୍ରମେ ଆମେ କମି ଆସିଲାଣି। ଅଧରପଣା କମ୍ପ୍ଲିଟଲି କହିବାକୁ ଗଲେ ଏଇଟା ହଉଛି ମାନେ ଉତ୍ସର୍ଗୀକୃତ ପୁରାପୁରି ଚଣ୍ଡୀ ଚାମୁଣ୍ଡା ଯୋଉମାନେ ଆସୁଛନ୍ତି, ଅଶରୀରୀ ମାନେ, ସେମାନଙ୍କ ପାଇଁ। ତ ଜନସାଧାରଣଙ୍କୁ କଣ ଆପଣଙ୍କର ନିବେଦନ ରହିବ? ଏ ପଣା ପିଇବା ଆପଣଙ୍କ ପାଇଁ ହିତ ପକ୍ଷ? କାରଣ ଆମେ ଦେଖିଛୁ, ଅନେକ ବ୍ୟକ୍ତି ୟାକୁ ନେଇକିରି ମଧ୍ୟ ବ୍ୟବସାୟ କରିଦିଅନ୍ତି, ପଣା ନାଁରେ ଆଳରେ ବିକି ଦିଅନ୍ତି। ଅନେକ ଭକ୍ତ ମଧ୍ୟ ତାକୁ ଅମୃତ ସହ ଗ୍ରହଣ କରିକି ପିଇ ଦିଅନ୍ତି। ୟାକୁ ନେଇ କଣ କହିବେ? ଦେଖନ୍ତୁ, ମୁଁ କହିବା ଏଇଟା, ଯଦି ଆପଣଙ୍କୁ ପଣା କୋଉ ଆପଣଙ୍କୁ ସେବାୟତ ହୁଅନ୍ତୁ କି କୋଉ କୌଣସି ଗୋଟେ ଆପଣଙ୍କୁ ମିଳୁଛି ମହାପ୍ରସାଦ, ତ ମନା କରିବା କଥା ନୁହେଁ, ଆପଣ ପାଆନ୍ତୁ। କିନ୍ତୁ ଏକୁ ପାଇବା ପାଇଁ ଆପଣଙ୍କୁ ଆଶା ରଖନ୍ତୁନି, କାରଣ ଏହାର ଆକ୍ଚୁଆଲି ଅଧିକାରୀ ହଉଛନ୍ତି, ଏକୁ ଯିଏ ପାଇବାର ମୂଳ ଜିନିଷଟା ହଉଛି ଚଣ୍ଡୀ ମାନେ ଯୋଉ ଆସୁଛନ୍ତି, ଯୋଉମାନେ ରଥ ତଳେ ଅଛନ୍ତି, ଅଶରୀରୀ ମାନେ, ସେମାନଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ ପୁରାପୁରି। ନିହାତି ଭାବରେ ଆପଣ ଏ ପଣା ପାଇବା ଆବଶ୍ୟକତା ନାହିଁ, କାରଣ ଏଇ ଯୋଉ ପଣା ଲାଗି କରାଯିବ, ଇଏ ଅସରପି ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ। କାରଣ ଯୋଉ ଅତୃପ୍ତ ଆତ୍ମା, ଯୋଉମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କଲବଲ ହୋଇଥାନ୍ତି, ସେମାନେ ଏଇ ରଥ ସାହାଯ୍ୟରେ ମହାପ୍ରଭୁଙ୍କ ନିକଟତର ଯାଇଥାନ୍ତି ଏବଂ ଏ ରଥ ସାହାଯ୍ୟରେ ମଧ୍ୟ ଆସିଥାନ୍ତି। ସେମାନଙ୍କର ଆତ୍ମାକୁ ତୃପ୍ତ କରିବା ପାଇଁ ଏଇ ପଣା ପ୍ରସ୍ତୁତ କରାଯାଇଥାଏ। ଏବଂ ଏଇ ପଣାକୁ ପାନ କରିବା ଯୋଉ ଓଡ଼ିଆ ଶାସ୍ତ୍ର ରହିଛି, ଜଗନ୍ନାଥ ମାନ୍ୟତା ରହିଛି, ୟାକୁ ମାନବ ମାନେ ପାନ କରିବା କଥା ଆବଶ୍ୟକତା ନୁହେଁ। କାରଣ ଯଦି ଆପଣ ୟାକୁ ପାନ କରନ୍ତି, ତେବେ ଆପଣ ମଧ୍ୟ ଚଣ୍ଡୀ ଚାମୁଣ୍ଡାରେ ଗଣିତ ହୋଇଯାଇ ପାରନ୍ତି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, 33 live. India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.